ନମସ୍କାର। ଆଜିର ବିଶେଷରେ ବାଦ ପ୍ରତିବାଦ ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ରବୀନ୍ଦ୍ର ସେଠୀ। ଦଶପଲ୍ଲାର ସ୍ୱାଭିମାନ ବଞ୍ଚାଓ ଆନ୍ଦୋଳନର ପ୍ରଥମ ପାହାଚରେ ପାଦ ଥାପିଲେ ରବୀନ୍ଦ୍ର। ଗଲା କିଛି ମାସ ଧରି ଖୁବ୍ ପ୍ରଶଂସା ସାଉଣ୍ଟି ନିଜର ଶକ୍ତି ପ୍ରଦର୍ଶନରେ ଥରହର ହୋଇଥିଲେ ତାଙ୍କ ବିରୋଧୀ। ହେଲେ ବିଜେଡି ପକ୍ଷରୁ ବହୁ ପରିଶ୍ରମ କରି କର୍ମୀ ଆଉ ସଂଗଠନ ଆପଣା କରି ନିଜର ରାଜନୀତିରେ ପ୍ରବେଶ କରିଥିଲେ। ହେଲେ ଦଶପଲ୍ଲା ବିଜେଡି କର୍ମୀ ସଂଗଠନ ଘୋର ବିରୋଧ ପରେ ବି ବିଜେଡି ରମେଶ ବେହେରାଙ୍କୁ ଭରସା କରି ଟିକେଟ୍ ଦେଇଥିଲା। ସେଥିପାଇଁ ରବୀନ୍ଦ୍ର ହାର ନ ମାନି କେବଳ ଦଶପଲ୍ଲାର ଉନ୍ନତି ଆଉ ସ୍ୱାଭିମାନ ପାଇଁ ଆଉ କର୍ମୀମାନଙ୍କ ଯୋଗୁଁ ବିଜେପିରେ ଯୋଗ ଦେଲେ ବହୁ କର୍ମୀଙ୍କ ସହ। ହେଲେ ବିଜେପିର ପ୍ରାର୍ଥୀ ଚୟନ କଲା ରାଘବ ମଲ୍ଲିକକୁ। ହେଲେ ସେ ନିର୍ବାଚନ ମଣ୍ଡଳୀର ନେତା ନୁହନ୍ତି, ତେଣୁ ସବୁଠାରେ ଅସନ୍ତୋଷ ବୃଦ୍ଧି ପାଇବାରେ ଦେଖାଦେଇଥିଲା। ବିଜେପି କର୍ମୀ ଅସନ୍ତୋଷ ଯୋଗୁଁ ବିଜେଡି ବିଜେପିର ପ୍ରାର୍ଥୀ ଚୟନରେ ଦୁଇ ଦଳର କର୍ମୀଙ୍କ ଜିଦ୍ରେ ଶେଷରେ ରବୀନ୍ଦ୍ର ସ୍ୱାଧୀନ ଭାବରେ ଲଢ଼ିବେ ବୋଲି ଆଜି କଲେ ନାମାଙ୍କନ। ଦୁଇ ଦଳ କର୍ମୀଙ୍କ ମଧ୍ୟରେ ବହୁ ଖୁସିର ମାହୋଲ ପାଲଟିଥିବାର ଦୃଶ୍ୟ ନୂଆଗାଁ ଦଶପଲ୍ଲା ଗଣିଆ ବ୍ଲକରେ ଦେଖିବାକୁ ମିଳିଥିଲା। ଦଶପଲ୍ଲାରେ ବିଜେପି ଆଉ ବିଜେଡିର ମୂଳପୋଛ ହେବ ବୋଲି କର୍ମୀଙ୍କ ଦୃଢ଼ ପ୍ରତିଶ୍ରୁତି ଶୁଣିବାକୁ ମିଳୁଛି। ଏବେ କର୍ମୀଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ଏନ୍ଟିଆର୍ଙ୍କ ଫିଲ୍ମ ଆର୍ଆର୍ଆର୍ 2ରେ ଦେଖିବାକୁ ପାଇବ ଦଶପଲ୍ଲା। ରବୀନ୍ଦ୍ର, ରମେଶ, ରାଘବ ତିନି ଆର୍ଙ୍କ ତ୍ରିମୁଖୀ ଲଢ଼େଇ ହେବ ଆଉ ସେଥିରେ ରବୀନ୍ଦ୍ର ସେଠୀ ନାୟକ ବୋଲି ଆଲୋଚନା ହେଉଛି। ସେଥିପାଇଁ ସମସ୍ତେ ମିଶି ସଂଗ୍ରାମ ପାଇଁ ହେଲେ ସଜବାଜ। ସେଟା ତ ତାଙ୍କର ନିଷ୍ପତ୍ତି, ତେଣୁ ସିଏ ହିଁ କହିପାରିବେ ଯେ ସେ ବିଜେପିରେ ଥିଲେ, କାହିଁକି ସେ ସ୍ୱାଧୀନରେ ଜଏନ କଲେ। ଏଇଠି ତାଙ୍କୁ ଟିକେଟ ସେ ଆଶାୟୀ ଟିକେଟ। ଗୋଟେ କଥା ଖାଲି ମୁଁ କହିବି ଯେ ମୁଁ ଜାଣିଛି ଯେତିକି, ମୁଁ ସେ ଟିକେଟ ଆଶାୟୀ ଥିଲେ। ସେ ଯେତେବେଳେ ବିଜେପିରେ ଜଏନ କଲେ, ବିଜେପିରେ ଜଏନ କଲା ପରେ ସେ ଟିକେଟ ପ୍ରତ୍ୟାଶୀ ଥିଲେ, ଚେଷ୍ଟା ବି କରୁଥିଲେ, ଲବି କରୁଥିଲେ। ତେଣୁ ତାଙ୍କୁ ତ ଟିକେଟ ଦିଆଗଲା ନାହିଁ, ଅନ୍ୟ ଜଣେ ପାଇଲେ ଟିକେଟ। ବୋଧେ ସେଇଥିପାଇଁ ସିଏ ସେଇଭଳି ନିଷ୍ପତ୍ତି ନେଇଥିବେ। ଆଉ ତାଙ୍କୁ ପଚାରନ୍ତୁ, ସିଏ ଠିକରେ ଆପଣଙ୍କୁ କହିବେ କାହିଁକି ସିଏ ସ୍ୱାଧୀନରୁ କଲେ। ଆଚ୍ଛା, ଏଇଟା ସାର୍ କଣ ଦଶପଲ୍ଲା ଉପରେ କିଛି ପ୍ରଭାବ ପଡିବ? ଦଶପଲ୍ଲା ଉପରେ ସେଟା ତ ସମୟ କହିବ। ନିଶ୍ଚିତ ଭାବରେ ଟିକେ ପ୍ରଭାବ ପଡିବ ଏଇ ଦୃଷ୍ଟିରୁ ଯେ ବିଜେପି ର ଯୋଉ ପ୍ରାର୍ଥୀ ଦେଇଛନ୍ତି, ଦଳ ଯୋଉ ପ୍ରାର୍ଥୀ ଦେଇଛି, ତାକୁ ଲୋକ ଗ୍ରହଣ କରୁନାହାନ୍ତି। ଆମେ ଜାଣି ସାରିଛୁ ସାର୍। ହଁ, ତେଣୁ ଲୋକଙ୍କ ପାଖରେ ଗୋଟେ ବିକଳ୍ପ ନଥିଲା, କାହିଁକି ନା ବର୍ତ୍ତମାନ ସମସ୍ତେ ପ୍ରାୟ ରମେଶ ବିରୋଧୀ, ଆପଣ ଦେଖିଥିବେ। ସେଇଟା ସବୁବେଳେ ଜାଣିଛୁ ଆଜ୍ଞା। ହଁ, ତେଣୁ ଲୋକଙ୍କ ପାଖରେ ବିକଳ୍ପ ନଥିଲା। ଲୋକ ବହୁତ ଅଣନିଶ୍ୱାସ ହେଇକି ରହିଥିଲେ। ଗୁଡାଏ ଲୋକ ନିଷ୍ପତ୍ତି ନଉଥିଲେ, ପଚାରୁଥିଲେ, ଆମକୁ କଣ୍ଟାକ୍ଟ କରୁଥିଲେ, ସାର୍ କଣ କରିବା? ତେଣୁ ଆମେ ବି ତାଙ୍କୁ କହୁଥିଲୁ ଯେ ତମେ ଟିକେ ଅପେକ୍ଷା କର, ନିଶ୍ଚିତ ଭାବରେ କିଛି ଗୋଟେ ବିକଳ୍ପ ବାହାରିବ। ତେଣୁ ସେ ଅନୁସାରେ ଏଟାର ପ୍ରଭାବଟା ନିଶ୍ଚିତ ରହିବ ବୋଲି ମୋର ଆଶା। ଆଚ୍ଛା, ଧନ୍ୟବାଦ ସାର୍। ଦଶପଲ୍ଲାରୁ ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ନମସ୍କାର।